ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଉଜୟୀର ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଆଜି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ। ନେରାଡ଼ି ବ୍ୟାରେଜ ପୁଲାଭରମ ଠାରୁ କୁଟିଆ ବିଷୟରେ ଆଲୋଚନା। ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଗୁଳିରେ ଭାରତୀୟ ମତ୍ସ୍ୟଜୀବୀ ମୃତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 11 ତାରିଖରେ ପରିଣତ ହେବ ଡିପ୍ରେସନ। ରାଜ୍ୟରେ ଅଷ୍ଟମରୁ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିଲା ବେଳେ ଖୁବ୍ ଶୀଘ୍ର ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ। ଭିଜିଲାନ୍ସ ଚଢ଼ାଉ ବେଳେ ପେଟିରେ 20 ଲକ୍ଷ ଟଙ୍କା ରଖି ଛାତକୁ ଫୋପାଡ଼ି ଦେଲେ UPHWC ମ୍ୟାନେଜର। କୂଅରେ ଖସିପଡ଼ି ଚାଲିଗଲେ ଦୁଇ ଭାଇଙ୍କ ଜୀବନ, ପୁଲିସ ହାତରେ ଲାଗିଲା CCTV ଭିଡ଼ିଓ। ସମ୍ବଲପୁର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ମାଈ ହାତୀର ଜୀବନ। ସମ୍ବଲପୁର DRDO ଗୁପ୍ତଚର ମାମଲା, ତଦନ୍ତ ପାଇଁ CBI ଓ NIE ନୋଟିସ ଜାରି। ଝାରସୁଗୁଡ଼ା ଷ୍ଟେସନରେ କେନ୍ଦ୍ର ରେଳମନ୍ତ୍ରୀ ଚାଉ ବିସ୍କୁଟ ଖାଇବା ବେଳେ ଉଠା ଦୋକାନୀଙ୍କ ସହ କଥା ହେଲେ। ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ମୋଦି ସରକାର ବଢ଼ାଇ ପାରନ୍ତି ପେନ୍ସନ୍। ଡ୍ରଗ୍ସ ଲିଙ୍କ୍ସ ମାମଲା, NCB ସାମ୍ନାରେ ହାଜର ହେଲେ ପ୍ରଭାକର ସେଲ୍ କିରଣ ଗୁସାବି। NSA ଅଜିତ ଡୋବାଲଙ୍କ ଅଧ୍ୟକ୍ଷତାରେ ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀ ଆଞ୍ଚଳିକ ସୁରକ୍ଷା ବୈଠକ, ଯୋଗ ଦେବେ ନାହିଁ ପାକିସ୍ତାନ ଓ ଚାଇନା। November 22 କୋଭାକ୍ସିନ୍କୁ ବ୍ରିଟେନରେ ମିଳିବ ସ୍ୱୀକୃତି, ଏଣିକି ବିନା ପ୍ରତିବନ୍ଧକରେ ଯାତ୍ରା ସମ୍ଭବ। ଶ୍ରୀନଗରରେ 24 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ହତ୍ୟା କଲେ ଆତଙ୍କବାଦୀ। ପକେଟରେ ଥିବାବେଳେ ଫାଟିଲା OnePlus ମୋବାଇଲ, ୟୁଜର୍ସ ଗୁରୁତର ଆହତ। କେବଳ ହାଇ ବ୍ଲଡ୍ ପ୍ରେସର ନୁହେଁ, ଲୋ ବ୍ଲଡ୍ ପ୍ରେସର ମଧ୍ୟ ହୋଇପାରେ ଷ୍ଟ୍ରୋକ୍, ରିସର୍ଚ୍ଚ। 200 ଦିନ ପରେ ପୃଥିବୀକୁ ଫେରିଲେ 4 ମହାକାଶଚାରୀ, ରକେଟର ଡାଇପର ପିନ୍ଧି କରିଥିଲେ ଯାତ୍ରା। ନାମିବିଆ ବିପକ୍ଷ ମ୍ୟାଚ୍ରେ ହିରୋ ସାଜିଲେ ପନ୍ଥ, ଜିତିଲେ କୋଟି କୋଟି ଫ୍ୟାନ୍ଙ୍କ ହୃଦୟ। ମୁହଁ ଖୋଲିଲେ ଶାସ୍ତ୍ରୀ, ICCU କ୍ରିକେଟ ବୋର୍ଡକୁ ଖୋଲାଖୋଲି କହିଦେଲେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନେ ମଣିଷ, ମେସିନ୍ ନୁହନ୍ତି।